2021 ଓ 22 ପାଇଁ ସଂସଦରେ ଆଜି ବଜେଟ୍ ଉପସ୍ଥାପନ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ଯାହାକୁ ନେଇକି ବର୍ତ୍ତମାନ ସମୟରେ ବା ଦିନ 11ଟାରୁ ଯେଉଁ ବଜେଟ୍ ଉପସ୍ଥାପନ କରାଯାଇଛି, ତ ଏହାକୁ ନେଇକି ବର୍ତ୍ତମାନ ସମୟରେ ସମସ୍ତଙ୍କ ମନରେ ବଡ଼ ପ୍ରଶ୍ନ ଉଠୁଛି ଯେ କେଉଁ କେଉଁ ଉପରେ ବର୍ତ୍ତମାନ ସମୟରେ ଗୁରୁତ୍ୱ ଦିଆଯାଉଛି, କାହାକୁ ଅଧିକ ଗୁରୁତ୍ୱ ଦିଆଯାଉଛି, ଓଡ଼ିଶାକୁ କ'ଣ ଗୁରୁତ୍ୱ ଦେଉଛି, ଇଏ ତ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ଉଠୁଛି। ତ ସିଧାସଳଖ ବର୍ତ୍ତମାନ ସମୟରେ ଆଲୋଚନା କରିବା, ଆମ ସହିତ କିଛି ସମ୍ବଲପୁର ବାସିନ୍ଦା ଅଛନ୍ତି, ତାଙ୍କୁ ପଚାରିବା, ଯେହେତୁକି ବର୍ତ୍ତମାନ ସମୟରେ ବଜେଟ୍ ଉପସ୍ଥାପନ ଚାଲିଛି, କେଉଁ କେଉଁ ଉପରେ ବର୍ତ୍ତମାନ ସମୟରେ ଗୁରୁତ୍ୱ ଦିଆଯାଉଛି, କ'ଣ ଆସିଛି କୁହାଯାଉଛି, ସିଧାସଳଖ ପ୍ରତିକ୍ରିୟା ରଖିବା କିଛି ଲୋକଙ୍କ, ଏହା କ'ଣ କହିବେ? ଦେଖୁଛୁ ବର୍ତ୍ତମାନ ସମୟରେ ତ ବଜେଟ୍ ଉପସ୍ଥାପନ ଆରମ୍ଭ ହୋଇଯାଇଛି, ଆପଣ ଯାହା ଖବର ଆସିଛି କେଉଁ କେଉଁ ଉପରେ ବର୍ତ୍ତମାନ ସରକାର ଯେଉଁ ଉପରେ ଯାହା ବଜେଟ୍ ମସ୍ତ ଉପସ୍ଥାପନ କଲେଣି, ଆପଣ ତାକୁ କିଭଳି ଦେଖୁଛନ୍ତି? ଦେଖନ୍ତୁ, ନୂଆ ବଜେଟ୍ ମାଧ୍ୟମରେ ଯେଉଁ ଆକାରରେ ବର୍ତ୍ତମାନ ଦିଆହେଇଛି, ହେଲ୍ଥ ଅଟୋମୋବାଇଲ୍ ସେକ୍ଟରରେ ନୂଆ ଯେଉଁ ନିଯୁକ୍ତି ମାନେ ପାଇବେ, ଯେଉଁ ଯୁବାମାନଙ୍କୁ ନିଯୁକ୍ତି ଦିଆଯିବ, ସେଇଟା ଗୋଟେ ଆମେ ଆଶା କରୁଛୁ। ମାନେ ଯେଉଁ ବର୍ତ୍ତମାନ ସରକାର ଯେଉଁ ଦେଲେ କି ଯେଉଁ ପୁରୁଣା ଯେଉଁ ଗାଡ଼ି ମାନେ ଯେଉଁ ବାହନମାନଙ୍କୁ ଯେଉଁ ସ୍କ୍ରାପ୍ କରାଯିବ, ତା ମାଧ୍ୟମରେ ଅଟୋମୋବାଇଲ୍ ସେଗମେଣ୍ଟରେ ଗୋଟେ ଯେଉଁ ଇମ୍ପୋର୍ଟାନ୍ସ ପାଇବେ, ସେ ଜାଗାରେ ଯେଉଁ ଡେଭଲପମେଣ୍ଟ ରହିବ, ଲୋକଙ୍କ ନିଯୁକ୍ତି ଦିଆଯିବ ବୋଲିକରି ଗୋଟେ ଆଶା କରୁଛୁ। ସେମିତି ଯେଉଁ ହେଲ୍ଥ ସେଗମେଣ୍ଟରେ ଯେଉଁ ଭ୍ୟାକ୍ସିନେସନ୍ ସେଣ୍ଟର ହେଲା କିମ୍ବା ଯେଉଁ ଆମର ହେଲ୍ଥ ସେଣ୍ଟର ହେଲା, ସେ ଜାଗାମାନଙ୍କୁ ବି ଗୋଟେ ଡେଭଲପମେଣ୍ଟ ହେବ ଆଉ ନୂଆ ନିଯୁକ୍ତି ଦିଆହେବ। ସେଭଳି ଭାବରେ ଯେଉଁ ଯେମିତି ହେଉଛି ଯେଉଁ ରାସ୍ତା କରିଡ଼ରମାନଙ୍କୁ ଯେଉଁ ନୂଆ କରିଡ଼ରମାନଙ୍କୁ ଇଷ୍ଟ ୱେଷ୍ଟ କରିଡ଼ର କରାହେଲା ରାସ୍ତାରେ, ରେଲୱେ କରିଡ଼ର ବି ଯେଉଁ ନୂଆ ଘୋଷଣା କରାହେଇଛି, ବ୍ୟାପାର ସମ୍ବନ୍ଧିତ ଯେଉଁ ବିଷୟ ରହୁଛି ସେ ଜିନିଷରେ ବି ଯେଉଁ ଗୁରୁତ୍ୱ ଦିଆଯାଇଛି ଆଉ ସେଥି ବି ଧ୍ୟାନ ଦିଆହେଇଛି ଯେ କେମିତି ନିଯୁକ୍ତି ଦିଆଯିବ। ତ ଇନ୍ ଟୋଟାଲ୍ ଦେଖାଗଲେ ମାନେ ଯେଉଁ ଭାରତବର୍ଷରେ ବର୍ତ୍ତମାନ ଯେଉଁ ସମସ୍ୟା ରହିଛି ଯୁବାମାନଙ୍କ ନିଯୁକ୍ତି ଉପରେ, ସେ ନିଯୁକ୍ତି ଉପରେ ଗୋଟେ ନଜର ଦେଇକରି ବଜେଟ୍କୁ କରାଯାଇଛି। ତାପରେ କଥା ହେଉଛି କରୋନା ସମୟରେ ଯେମିତି ବଜେଟ୍ କରାହେଇଛି ତାକୁ ଆମେ ସ୍ୱାଗତ କରୁଛୁ, ମାନେ ଗୋଟେ ବାଲାନ୍ସ ଆକାରରେ ବଜେଟ୍ କରାହେଇଛି। କିନ୍ତୁ ସାଧାରଣ ବର୍ଗର ଯେଉଁଟା ଡିମାଣ୍ଡ ଥିଲା ଯେଉଁ ଟ୍ୟାକ୍ସ ଉପରେ, ଟ୍ୟାକ୍ସରେ ସେମିତି କିଛି ନୂଆ କିଛି କରାହେଇନି, ସେଇଟା ନିରାଶ ହେଇଛି। ସୁନା ରେଟ୍ଟା କମିଛି ସେ ଜାଗାରେ, କିନ୍ତୁ କଥା ହେଉଛି ଆଉ ଗୋଟେ କଥା ରହୁଛି ଯେଉଁଟା ଇମ୍ପୋର୍ଟାଣ୍ଟ, ଯେଉଁଟା ସାଧାରଣ ଲୋକ ଦେଖୁଥିଲେ ସେଇଟା ହେଉଛି ଯେଉଁ ତେଲ ଦର ଉପରେ ଲୋକଙ୍କର ଗୋଟେ ଆଶା ଥିଲା କି ନୂଆ ରେଟ୍ କରି ଯେଉଁ ନିୟନ୍ତ୍ରଣ କରାହେବ, ସେଠି କିଛି ଦିଆହେଲାନି, ସେଇଟା ଟିକିଏ ନିରାଶ ରହୁଛି। କିନ୍ତୁ ଅଲ୍ ଟୋଟାଲ୍ ବଜେଟ୍ରେ ମେନ୍ ଇମ୍ପୋର୍ଟାନ୍ସ ରହୁଛି ନିଯୁକ୍ତି ଆଉ ନବୀନୀକରଣ ଉପରେ ରହୁଛି, ସେଇଟା ହେଉଛି ବେଟର ଆଉ ସେଇଟାକୁ ସ୍ୱାଗତ କରୁଛୁ। ଆଉ ଯେଉଁ ତାଠୁ ବେଟର ହେଉଛି ଯେଉଁ ଗାଡ଼ିମାନଙ୍କୁ, ପୁରୁଣା ବାହନମାନଙ୍କୁ ଯେଉଁ ସ୍କ୍ରାପ୍ କରାହେବ, ସେଥି ହେଉଛି ଯେଉଁ ନୂଆ ଅଟୋମୋବାଇଲ୍ ସେଗମେଣ୍ଟକୁ ଗୋଟେ ଗ୍ରୋଥ ସେ ଜାଗାରେ ଦିଆଯାଉଛି, ମାନେ ତା ବାହାରେ ଏମ୍ପ୍ଲୟମେଣ୍ଟ ଦିଆଯାଉଛି ଆଉ ଯେଉଁ ପର୍ଯ୍ୟାବରଣ ଯେଉଁ ସୁରକ୍ଷା ଗୋଟେ ଯେଉଁ ବିଷୟ ରହୁଛି ତାକୁ ଧ୍ୟାନ ଦିଆହେଇଛି। ଆଲୋଚନା କରୁଥିଲେ ଯେ ଅନେକ ବଜେଟ୍କୁ ବର୍ତ୍ତମାନ ସମୟରେ ମଧ୍ୟ ସ୍ୱାଗତ କରିଛନ୍ତି, କହୁଛନ୍ତି ଯେ ଆପଣ କ'ଣ କେବେ ଦେଖୁଛୁ ବର୍ତ୍ତମାନ ସମୟରେ କେଉଁ ଉପରେ ଅଧିକ ଗୁରୁତ୍ୱ ଦେବା କଥା? ବର୍ତ୍ତମାନ ସମୟରେ ଯେଉଁ ଯେଉଁ ବଜେଟ୍ର ଯାହା ଉପସ୍ଥାପନ ମଧ୍ୟ ହେଇଛି ତାକୁ ଆପଣ କିଭଳି ଦେଖୁଛନ୍ତି ଓ ଯାହା ଆସିବ ତାକୁ ଆପଣ କିଭଳି ଦେଖୁଛନ୍ତି? ଦେଖନ୍ତୁ, କରୋନା ମହାମାରୀ ନେଇକି ସମଗ୍ର ଭାରତବର୍ଷରେ ଲୋକ ତାମାନେ ଭାତ ମୁଠେ ଖାଇବା ପାଇଁ ନାଇଁ ପାଇବା, ସେଇ ଦୃଷ୍ଟିକୋଣରୁ ଆଜି ଯଦି ଆମର ଛୋଟ ଛୋଟ ବ୍ୟବସାୟୀ କ୍ଷୁଦ୍ର ବ୍ୟବସାୟୀର କଥା ଯଦି କହିବା, ଭାରତବର୍ଷରେ ସବୁଠୁ କୋଲାପ୍ସ ଅବସ୍ଥାରେ ତାମାନେ ଚାଲିଛି। ସରକାର ତାର ଉତ୍ଥାନ ସେଇଟା କେମିତିକରି ସଞ୍ଚାଳନ ଠିକ୍ ହିସାବରେ ହେଇପାରବା ସେ ଉପରେ ଚିନ୍ତା କରିକିରି ବଜେଟ୍ କଲେ ସାଧାରଣ ଲୋକ ଉପକୃତ ହେବେ। ଆଉ ଦିନୁ ଦିନକେ ପ୍ରତି ସାମଗ୍ରୀର ମୂଲ୍ୟ ବହୁତ ମାତ୍ରାରେ ବଢ଼ବାର୍ ଲାଗି ଲାଗିଛେ, ଲୋକ ତାର ପେଟ ଭରବାର ପାଇଁ ବି ଗୋଟେ ଚିନ୍ତାର ବିଷୟ ହେଇଛେ, ସେଥିର୍ ଉପରେ ବି ସରକାର ଦୃଷ୍ଟି ଦେବାର କଥା। ଆଉ ବାକି ଗାଡ଼ି ଘୋଡ଼ା ବିଲ୍ଡିଂ ଫିଲ୍ଡିଂ ଏଇଟା ତ ନିହାତି ଜରୁରୀ ହେ, ଲେକିନ୍ ଜୀବନ ଜୀବିକା ପାଇଁ, ମଣିଷ ଜୀବନ ପାଇଁ ରୋଟି କପଡ଼ା ମକାନ ସବୁଠୁ ଇମ୍ପୋର୍ଟାଣ୍ଟ ହେ, ସେଇଟା ଦୃଷ୍ଟିରେ ରଖିକରି ସରକାର ତାଙ୍କର ବଜେଟ୍ ତିଆରି କରବାର କଥା। ଶିକ୍ଷା କଥା କେମିତି କହିବ, ଶିକ୍ଷାକୁ କିଭଳି ଉପସ୍ଥାପନ କରିବା କଥା? ବର୍ତ୍ତମାନ ସମୟରେ ମଧ୍ୟ ଶିକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯିବ ବୋଲି କୁହାଯାଉଛି। ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷ ଦେଖିଲେ ବଜେଟ୍କେ ମୁଇଁ ଗୋଟେ ବାଲାନ୍ସ ଓ ସ୍ୱାଗତ ବଜେଟ୍ ବୋଲି କହିବି। ବର୍ତ୍ତମାନ ପରିପ୍ରେକ୍ଷରେ ଗୋଟେ କରୋନା ପେଣ୍ଡେମିକ୍ ପୁରା ବିଶ୍ୱକେ ଗ୍ରାସ କରିଛେ, ସେ ପରିସ୍ଥିତିରେ ଇ ପ୍ରକାର ଗୋଟେ ବାଲାନ୍ସ ବଜେଟ୍ ପ୍ରସ୍ତୁତ କରିବା, ସେଥିପାଇଁ ମୁଇଁ ପ୍ରଧାନମନ୍ତ୍ରୀ ଆଉ ଆମର ଅର୍ଥମନ୍ତ୍ରୀ ସୀତାରମଣଙ୍କୁ ବହୁତ ଧନ୍ୟବାଦ ଦେମି। ଆଉ ସବୁ କ୍ଷେତ୍ରକେ ମାନେ କିଛି ନା କିଛି ଦିଆହେଇଛେ, କମ୍ ବେଶୀ କେନା ହେଇପାରେ, କିନ୍ତୁ ସବୁ କ୍ଷେତ୍ରରେ କିଛି କିଛି ଦିଆହେଇଛେ। ନୂଆ ନୂଆ କ୍ଷେତ୍ରକେ ବି ଭଲ ଏମାଉଣ୍ଟ ଦିଆହେଇଛେ,
आउ गोटे स्वागतज्य बजेट आ गोटे बैलेंस बजेट है। स्वास्थ्य कथा मध्ये अधिक गुरुत्व उठुची, शिक्षा कथा मध्ये, निजुक्ति कथा मध्ये वर्तमान समय गुरुत्व उठुची। आ देखिए वर्तमान समय जहाँ अर्थमंत्री मध्ये घोषणा करसलनी जे स्वास्थ्य मंत्री चास कुछ उत्पाद छंती याको आपण केलो देखंती देखु सबुठ गुरुत्वपूर्ण विषय है बर्तमान भारत वर्ष प्राय सात मास रु आठ मास होगा गोटे पैंडेमिक सिचुएसन देखकर भारत गति करुला परिस्थिति धीरे धीरे सामान्य हो सबुत गुरुत्वपूर्ण था आज वैक्सीनेशन समय आसी भारत वर्ष एते मात्र सुविधा ना तर लॉजिस्टिक को लेकर जो आम अर्थमंत्री जो नुआ बजे ये नुआ बजेट रे जो अर्थर प्रावधान कर स्वागत करुद्वारा अति शीघ्र तुम परिवहन व्यवस्था सुदृढ़ हो पार एवं प्रत्येक परिवार को प्रत्येक व्यक्ति पाख को वैक्सीन पहुँची पार जहाँ आमर भारत एक स्वागत योग्य पदक्षेप आपड़ जो कृषि कहले वर्तमान कृषि जो वर्तमान परिस्थिति भारत वर्ष जो गोटे आंदोलन चलिए से आंदोलन को आखे कर बहुत सुंदर बजेट कराई लक्ष कोटी उपरे ए कृषि बजेट उपरे प्रधानमंत्री को धन्यवाद एवं अर्थमंत्री को धन्यवाद लक्ष कोटी टंकार प्रावधान कर आगामी दिन में चाषी आय को द्विगुण कर चाषी लाभवान हे एवं सबुत गुरुत्वपूर्ण है वर्तमान मुझे दुटा दिग देखुची आज दिन में भारत वर्ष सोलार गोटे बहुत गुरुत्वपूर्ण भूमिका आगामी दिन में रहा जाऊँ जो कम हो किंतु हजारे कोटी जो सौर जगत पर जो सोलार पैनल पर जो प्रावधान कर आगामी दिन पर बहुत सुदृढ़ पदक्षेप कह मोटामोटी कह गले कृषि कहतु स्वास्थ्य कहतु गमनागमन कहतु यह एक सुंदर बजेट हो आगामी दिन में यह भारत को एक सुदृढ़ करवाई एक सुंदर बजेट मुझे भारत प्रधानमंत्री को और अर्थमंत्री को धन्यवाद दूसरे ये तो वर्तमान समय जो जो बजेट उपस्थापन कर समस्त को स्वागत करें केवल देखते वर्तमान समय कृषि कथ कहतु कृषि को चलित थर अधिक गुरुत्व दी अंपटे रेलवे बजेट को अधिक गुरुत्व दी अन्य कथा जहाँ कह पाखापाखि एक कोटी ऊर्ध उज्ज्वला गैस योजना करा बजेट उपस्थापन करके देखु प्रथम जेने आम आगु आम देखुते उज्ज्वला योजना थी ना जिते बेले बहुत लोग हैरान होते दिहला पुणी एक कोटी अधिका दि हाँ मानने जेन मैंने नाई भी पाई बहुत सुविधा हाँ तो ये रेल बजेट भी अधिका कराई जाए कृषि जो आंदोलन चली जो आंदोलन से माने करुछंती से बजेट जदि देखिए कृषि नुआ बजेट से पूरा पूरण हो पाखापाखी तो सबुआड़ वयस्क लोकों पर पंचस्तर प्लस जेन मैंने भी सुविधा अच्छे से रिटर्न आ भरवे पशुपालन गोपालन भी अच्छी आत्मनिर्भर भारत जब एवं जो प्रॉब्लम थिला इतने आत्मनिर्भर भारत योजना भी एमएसएमई रे भी बहुत यार बजेट सुविधा अच्छी जद्वारा जुब व्यवसायी मैंने बहुत प्रोत्साहित हो पारे कृषक मैंने भी प्रोत्साहित पारे तो सबु वर्ग को खुशी कराई आटा गोटे बहुत ऐतिहासिक बजेट आ स्वागत योग्य पदक्षेप कारण कोरोना महामारी परे एपरी बजेट करिबा आ सबु वर्ग को खुशी करिबा बहुत बड़ काठिकर पार्ट थिला आ नरेंद्र मोदी एवं अर्थमंत्री बहुत काठिकर पार्ट को सहज करछंती बहुत बहुत स्वागत एवं तांको धन्यवाद भी दोछे। ओडिसा पे कोन आशा करा जाई पारे देखो ओडिसा पे जहाँ तांगर देवा कथा देछंती एक जो एबे उज्ज्वला योजना रे भी ओडिसार अच्छी ओडिसार बहुत लोक जो माने पाई नांती आहुरी उपकृत हेबे आउ एमएसएमई रे भी आत्मनिर्भर योजना रे भी बहुत नूतन भाव जुव व्यवसायी अच्छा आम कृषि प्रधान पाई तो से जुव व्यवसायी मैंने भी उपकृत हे मोर आशा सम्बलपुर सहरवासी प्रतिक्रिया रखुला जो कहते वर्तमान समय जो भाई केन्द्र अर्थमंत्री जो बजेट उपस्थापन करते जो विभिन्न बजेट वर्तमान समय जो उपस्थापन है सबुति पाखापाखी सब गोटे स्वागत योग्य पदक्षेप अच्छी एमती जो कृषि कथ कौ रेलवे कथ कौ परिवहन कथ कौ उज्ज्वला गैस कथ कौ ये सबू बा शिक्षा स्वास्थ्य कथ ये सबूत वर्तमान समय जो 2021-22 जो बजेट उपस्थापन करें ये गोटे वर्तमान समय स्वागत योग्य पदक्षेप तो वर्तमान समय सम्बलपुरवासी प्रतिक्रिया देख शुणुते कहते वर्तमान समय खुशी कथ जो भाई भाव वर्तमान समय बजेट उपस्थापन कर सारा देशवासी ठीक लाभवान है कहु सम्बलपुर कैमेरा पर्सन रोहित सिंह सह मलय भई अर्गस न्यूज़।